କୁମ୍ଭ ରାଶି କୁମ୍ଭ ଲଗ୍ନର ଆପଣ ବ୍ୟକ୍ତିବିଶେଷ ରହୁଛନ୍ତି, ଆପଣ ଚିନ୍ତିତ ଅଧିକା ଅଛନ୍ତି, ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ପାଇଁ ଏବଂ ବିବାହ ପାଇଁ ଯାହା ବି ଆପଣ ବିବାହ କରିନାହାନ୍ତି ବର୍ତ୍ତମାନ ସମୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର କେମିତି ଆପଣଙ୍କୁ ମିଳିବେ, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର ଏବଂ ତାଙ୍କ ସହିତ ଆପଣଙ୍କର କେମିତି ରହିବ, ଆପଣଙ୍କ ସହିତ ସପୋର୍ଟ କେମିତି ରହିବ, ତାଙ୍କର ଆପଣଙ୍କୁ କେତେ ବୁଝିବା ଶକ୍ତି ରହିବ, ଆପଣଙ୍କୁ କେତେ କନ୍ଭିନ୍ସ କରିପାରିବେ, ସେ ଆପଣଙ୍କର ପରିବାର ସହିତ ତାଙ୍କର ମ୍ୟାନେଜ୍ କେମିତି ହୋଇପାରିବ, ତାଙ୍କର ଆପଣଙ୍କ ପରିବାର ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ତାଙ୍କର କେମିତି ରହିବ ସମ୍ପର୍କ ସମ୍ବନ୍ଧ, ସେଥିପାଇଁ ଦେଖନ୍ତୁ ଆପଣଙ୍କର କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ରହୁଛନ୍ତି, ସେଥିପାଇଁ ଦେଖିବା ଦରକାର ଆପଣଙ୍କର ଲଗ୍ନ ଲଗ୍ନାଧିପତି ଶନି, ଶନି ଏକ ବାୟୁତତ୍ତ୍ୱ ଗ୍ରହ, ବାୟୁତତ୍ତ୍ୱ ରାଶିରେ ରହିଲେ ଅଧିକା ଇଣ୍ଟେଲେକ୍ଚୁଆଲି ଆପଣ ଷ୍ଟ୍ରଙ୍ଗ ରହିବେ, ପ୍ରତ୍ୟେକ ସମୟରେ ଇଣ୍ଟେଲେକ୍ଚୁଆଲି ଆପଣ ଚିନ୍ତା କରିବେ, ପ୍ରତ୍ୟେକ ସମୟରେ ଆପଣ କିଛି ରିସର୍ଚ୍ଚ ପାଇଁ ପ୍ରତ୍ୟେକ ସମୟରେ ଚିନ୍ତା କରିଥାନ୍ତି ଏବଂ ପାରିବାରିକ ସ୍ଥିତି ପାଇଁ କମ୍ ଚିନ୍ତା ଆପଣଙ୍କ ରହିବ ଯଦି କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ରହୁଛନ୍ତି। ମାନସିକ ଚିନ୍ତା ଅଧିକା ବଢ଼ିବ, ଆପଣଙ୍କର ପାରିବାରିକ ଅଶାନ୍ତି ମଧ୍ୟ ଆପଣ ଅଧିକା ଫେସ୍ କରିଥାନ୍ତି ଯଦି କୁମ୍ଭ ଲଗ୍ନ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣ ରହୁଛନ୍ତି। ଏବଂ ସପ୍ତମ ସ୍ଥାନ ସପ୍ତମାଧିପତି ଆପଣଙ୍କର ସୂର୍ଯ୍ୟ ରହିବ, ଶନି ସୂର୍ଯ୍ୟର ଯୋଗ ଆପଣଙ୍କ ଜାତକରେ ଯଦି ରହୁଛି ଅଧିକା ତିକ୍ତତା ବଢ଼ିବ, ଶନି ସୂର୍ଯ୍ୟର ଦୃଷ୍ଟି, ଶନି ସୂର୍ଯ୍ୟର ଜ୍ୟୋତି ସମ୍ବନ୍ଧ ଏବଂ ଶନି ସୂର୍ଯ୍ୟ ଆପଣଙ୍କ ଜାତକରେ ଷଡ଼ାଷ୍ଟକ ଯୋଗ କରୁଛନ୍ତି ଏବଂ ଦ୍ୱିତୀୟ ଦ୍ୱାଦଶ ଯୋଗ କରୁଛନ୍ତି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ତିକ୍ତତା ରହିବ, ଅଧିକା ସଂଘର୍ଷ କରିବେ, ସଂଘର୍ଷ ପରେ ମଧ୍ୟ ଆପଣଙ୍କର ପାରିବାରିକ ସ୍ଥିତିକୁ ଆପଣ ସୁଧାରିବା ପାଇଁ ମଧ୍ୟ କଷ୍ଟ ଅନୁଭବ କରିବେ, ବିଳମ୍ବ ରହିବ ଆପଣଙ୍କର ଜୀବନସାଥୀଙ୍କୁ ବୁଝିବା ପାଇଁ ଏବଂ ଜୀବନସାଥୀଙ୍କ ସ୍ୱଭାବରେ କିଛି ନା କିଛି ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ ନାହିଁ, କାହିଁକିନା ଜୀବନସାଥୀଙ୍କ ଭିତରେ ଅଧିକା ଇଗୋ ରହିବ, ଅଧିକା ଆପଣ ଡାଉନ୍ ଟୁ ଆର୍ଥ ରହିବେ, ଆପଣ ସମାଜ ପାଇଁ ଚିନ୍ତା କରିବେ, ପରିବାର ପାଇଁ ଚିନ୍ତା କରିବେ, କିନ୍ତୁ ଆପଣଙ୍କ ଜୀବନସାଥୀ ଅଧିକା ସ୍ୱାର୍ଥ ପାଇଁ ଚିନ୍ତା କରିବେ, ନିଜ ପାଇଁ ଚିନ୍ତା କରିବେ, ସେଥିପାଇଁ ଦେଖନ୍ତୁ ଆପଣଙ୍କର ଲଗ୍ନ କୁମ୍ଭ ଲଗ୍ନ ରହୁଛି, ରାଶି କୁମ୍ଭ ରାଶି ରହୁଛି, ସପ୍ତମ ସ୍ଥାନ ସପ୍ତମ ଅଧିପତି ସୂର୍ଯ୍ୟ ଯଦି ଷଡ଼ାଷ୍ଟକ ଯୋଗ କରୁଛନ୍ତି, ଦ୍ୱିତୀୟ ଦ୍ୱାଦଶ ଯୋଗ କରୁଛନ୍ତି, ଆପଣ କନଫର୍ମ ହୁଅନ୍ତୁ ବୈବାହିକ ଦାମ୍ପତ୍ୟ ଜୀବନ କଷ୍ଟମୟ ରହିବ ଆପଣଙ୍କର, ଯଦି ଆପଣଙ୍କର ଜାତକରେ ଶନି ଆପଣଙ୍କର ଏବଂ ସପ୍ତମ ଅଧିପତି ସୂର୍ଯ୍ୟ ନବମ ପଞ୍ଚମ ଯୋଗ କରୁଛନ୍ତି କିମ୍ବା ଚତୁର୍ଥ ଦଶମ ଯୋଗ କରୁଛନ୍ତି, ତାହେଲେ ମ୍ୟାରେଜ୍ କିଛି ହୋଇପାରିବ, ମ୍ୟାରେଜ୍ ପାର୍ଟନରଙ୍କ ସହିତ ଯଦି ଆପଣ କିଛି ପରିସ୍ଥିତି ଆସୁଛି, ଯଦି ଆପଣ ତାଙ୍କୁ କନ୍ଭିନ୍ସ କରୁଛନ୍ତି, ତାହେଲେ ଆପଣଙ୍କ ସହିତ ବୁଝାମଣା ରଖିପାରିବେ ସେ, କିନ୍ତୁ ଶନି ସୂର୍ଯ୍ୟର ଯଦି ଦୃଷ୍ଟି ସମ୍ବନ୍ଧ ରହୁଛି, ଜ୍ୟୋତି ସମ୍ବନ୍ଧ ରହୁଛି, ଆପଣ ଷ୍ଟ୍ରଗଲ୍ କରିବେ। ଏବଂ ମଙ୍ଗଳ ଶୁକ୍ରକୁ ମଧ୍ୟ ଦେଖିବା ଦରକାର, କାହିଁକିନା ମଙ୍ଗଳ ଶୁକ୍ର ଫିଜିକାଲ ଇଣ୍ଟିମେସି ପାଇଁ ଦେଖାଯାଏ, ବୈବାହିକ ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ପାଇଁ ଦେଖାଯାଏ। ଯଦି ମଙ୍ଗଳ ଶୁକ୍ର ଆପଣଙ୍କ ଜାତକରେ ଷଡ଼ାଷ୍ଟକ ଯୋଗ କରୁଛନ୍ତି, ଦ୍ୱିତୀୟ ଦ୍ୱାଦଶ ଯୋଗ ମଧ୍ୟ କରୁଛନ୍ତି, ତାହେଲେ ଆପଣ ସିଓର ହୁଅନ୍ତୁ, କନଫର୍ମ ହୁଅନ୍ତୁ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ରହୁଛି, ଆପଣ ସଂଘର୍ଷ କରିବେ, ସେଥିପାଇଁ ଆପଣ ପ୍ରତିକାର କରନ୍ତୁ, ବିଶେଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ ମୁଖ୍ୟ ମାମୃତାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରନ୍ତୁ। ଯାହା ବି ମ୍ୟାରେଜ୍ ଲାଇଫ୍ରେ ଆପଣ ଅସ୍ଥିରତା ଫେସ୍ କରୁଛନ୍ତି, ବହୁତ ଭଲ ସୁଖ ଶାନ୍ତି ପାଇଁ, ବହୁତ ଭଲ ମ୍ୟାରେଜ୍ ପାଇଁ ଉତ୍ତମ ରହିବ ଆପଣଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।